ଆଜି ସୁପ୍ରିମକୋର୍ଟରେ ପରୀ ହତ୍ୟାକାଣ୍ଡ ମାମଲାର ଶୁଣାଣି ହେବ। ପରୀଙ୍କ ମା ସୌଦାମିନୀ ସିବିଆଇ ତଦନ୍ତ ଦାବି କରି ପିଟିସନ ଦାୟର କରିଥିଲେ। ମାମଲାର ଶୁଣାଣି କରି ପୂର୍ବରୁ କୋର୍ଟ ସିବିଆଇ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କରି ଜବାବ ମାଗିଥିଲେ। ରାଜ୍ୟ ସରକାର ସିବିଆଇ ତଦନ୍ତର ଆବଶ୍ୟକତା ନଥିବା କୋର୍ଟକୁ ଦର୍ଶାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗଗନ, ଆଜି ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାର ସୁପ୍ରିମକୋର୍ଟରେ ଶୁଣାଣି ହେବ, ତେବେ ଶୁଣାଣି କାହା ସପକ୍ଷରେ ଯିବ ବୋଲି ବର୍ତ୍ତମାନ ଆଲୋଚନା ହେଉଛି। ପ୍ରଥମ ମ୍ୟାଟର ଯେତେବେଳେ ହେଇଥିଲା ସେତେବେଳେ ସୌଦାମିନୀ ସାହୁଙ୍କ ପିଟିସନ ଯୋଉ ଥିଲା ସେ ପିଟିସନ ଆଧାରରେ ଉଭୟ ରାଜ୍ୟ ସରକାର ଏବଂ ସିବିଆଇକୁ ନୋଟିସ କରାଯାଇଥିଲା ଏବଂ ଉଭୟ ବର୍ତ୍ତମାନ ନିଜର ସତ୍ୟପାଠ ଜରିଆରେ ନିଜର ପକ୍ଷ ରଖିସାରିଛନ୍ତି। ରାଜ୍ୟ ସରକାର ଯୋଉ ପକ୍ଷ ରଖିଥିଲେ ସେତେବେଳେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଏସ୍ଆଇଟି ଦ୍ୱାରା ଯାଞ୍ଚ କରାଯାଇଛି ଏବଂ ଯାଞ୍ଚର କପି କୋଉଠି ନା କୋଉଠି ହାଇକୋର୍ଟରେ ରଖାଯାଇଥିଲା ଏବଂ ହାଇକୋର୍ଟ ମଧ୍ୟ ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଆଉ କୌଣସି ଯାଞ୍ଚର ଆବଶ୍ୟକତା ନାହିଁ, ତେଣୁ ଏ ମ୍ୟାଟରଟିକୁ ଡିସ୍ପୋଜ ଅଫ୍ କରାଯାଉ। ଯଦି ମାନ୍ୟବର କୋର୍ଟ ଏହାକୁ ଗ୍ରହଣ କରୁଛନ୍ତି ହୁଏତ ମ୍ୟାଟରଟି ଡିସ୍ପୋଜ ଅଫ୍ କରିଦେଇପାରନ୍ତି, କିମ୍ବା ଯଦି ପରୀ ମାଙ୍କ ଯୋଉ ପିଟିସନ ରହିଛି ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଏସ୍ଆଇଟି ଯୋଉ ଯାଞ୍ଚ କରାଯାଇଥିଲା ସିଧାସଳଖ ତା ସଠିକ ଭାବରେ ନାହିଁ। ଯୋଉ ଆଞ୍ଚଳିକ ନେତା ରହିଛନ୍ତି ତାଙ୍କ ନାଁ ମଧ୍ୟ ସେ ନେଇଥିଲେ, ଅନେକ ଯୋଉ ବ୍ୟକ୍ତିବିଶେଷ ରହିଛନ୍ତି ସିଧାସଳଖ ସେମାନଙ୍କ ନାଁ ସେ ନେଇଥିଲେ ଏବଂ କିଭଳି ଭାବେ ଫସି ଯାଇଛି ସେ ସମସ୍ତ କଥା ସେ ରଖିଥିଲେ। ତେଣୁ ୟାକୁ ଯଦି ମାନ୍ୟବର କୋର୍ଟ ବିଚାରକୁ ନିଅନ୍ତି ହୁଏତ ନିଶ୍ଚିତ ଭାବେ ଟାଇମ୍ ମାଗିପାରନ୍ତି ରାଜ୍ୟ ସରକାରକୁ ଯେ ପୁନଃ ଆଫିଡେଭିଟ୍ ଦେବା ପାଇଁ, କିମ୍ବା ସିବିଆଇକୁ ମଧ୍ୟ ଟାଇମ୍ ମାଗି ମଗାଯାଇପାରେ, ବା ଯଦି ଆବଶ୍ୟକ ପଡ଼େ ମାନ୍ୟବର କୋର୍ଟ ମଧ୍ୟ ସିବିଆଇ ଯାଞ୍ଚ ନିର୍ଦ୍ଦେଶ ଦେଇପାରନ୍ତି। ତେବେ ନିଶ୍ଚିତ ଭାବେ କିଏ କେଉଁଭଳି ଢଙ୍ଗରେ ତଥ୍ୟ ରଖୁଛନ୍ତି ଏବଂ ମାନ୍ୟବର କୋର୍ଟଙ୍କ ଯୋଉ ବେଞ୍ଚ ରହିଛି ଏମ୍ ଖାନୱିଲକରଙ୍କ ଖଣ୍ଡପୀଠରେ ଇଏ ଯୋଉ ମ୍ୟାଟରଟି ରହିଛି, ତେଣୁ ଆଶା କରାଯାଉଛି ହୁଏତ 12 ମଧ୍ୟରେ ମ୍ୟାଟରଟି ହିୟରିଂ ହେଇଯିବ ଏବଂ କଥା ସାମ୍ନାକୁ ଆସିବ ଯେ ଆକ୍ଚୁଆଲି ମାନ୍ୟବର କୋର୍ଟ ବା ମାନ୍ୟବର ବେଞ୍ଚ କିଭଳି ଭାବେ ମାମଲାଟିକୁ ଗ୍ରହଣ କଲେ ଏବଂ କଣ ତାର ଆଗାମୀ ନିର୍ଦ୍ଦେଶ ରହୁଛନ୍ତି। ଅପେକ୍ଷା ରହିବ ଯେ ନିଶ୍ଚିତ ଭାବେ ମାମଲାଟି ଯେତେବେଳେ ନିଶ୍ଚିତ ଭାବରେ ଗଗନ, ମାମଲା ହିୟରିଂ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।